ନମସ୍କାର। ଆଜିର ଏହି ନୂଆ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନର ଏହି ରେସିପିଟି ବହୁତ ଅଳ୍ପ ସମୟରେ ଆଉ ଅଳ୍ପ ପରିଶ୍ରମରେ ହେଇଯିବ। ଏହି ରେସିପିଟି ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃସଙ୍ଗା ପତ୍ର, ଯେଉଁଟାକି ଟିକେ ଅଧିକା ଦରକାର। ଆମେ ପ୍ରଥମେ ଏହି ଭୃସଙ୍ଗା ପତ୍ରକୁ କିଛି ନେଇଯିବା। ତାପରେ ଏଇଠି ଆମେ କଞ୍ଚା ଲଙ୍କା ନେଇଯିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇ ନେଇଛି। ଆପଣ ଅଦା ରସୁଣକୁ କାଟିକି ଡାଇରେକ୍ଟ ବି ନେଇପାରିବେ। ସୁବିଧା ହେବା ପାଇଁ ମୁଁ ସେଇଠି ଜଲ୍ଦି ପେଶିଯିବ ବୋଲି ଅଦା ରସୁଣ ପେଷ୍ଟ ନେଇ ନେଇଛି। ତାପରେ ଏଇଠି ଆମେ ଦହି ନେଇ ନେବା ଆଉ ଲୁଣ ବି ନେଇ ନେବା ଆଉ ଏଇଥିରେ ରିଫାଇନ୍ ତେଲ ଟିକେ ନେଇ ନେବା। ଆଉ ଆପଣ ଯଦି ଆଉ ଟିକେ ଖଟା କରିବା ପାଇଁ ଚାହୁଁଥିବେ, ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ତାପରେ ଏଇ ପେଷ୍ଟଟିକୁ ଆମେ ଚିକେନ୍ ସହିତ ଗୋଳେଇକି ତାକୁ ଆମେ ଅଧ ଘଣ୍ଟାରୁ ଘଣ୍ଟେ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଚିକେନ୍ ଏଇଠି ଆମର ମ୍ୟାରିନେଟ୍ ହଉ ହଉ ଆମେ ଆଉ ସବୁ ଜିନିଷ ଏଇଠି ଆମେ ରେଡ଼ି କରି ନେବା। ତା ପାଇଁ ଆମର ଦରକାର ପିଆଜ। ପିଆଜକୁ ଏବେ କାଟି ନେବା। ସବୁବେଳେ ତ ଗୋଟେ ଟାଇପ୍ର ଚିକେନ୍ ଖାଉଛେ। କିଛି ନୂଆ ବନେଇବା ପାଇଁ ଚାହିଁଲେ ଏମିତି ବନେଇ ପାରିବେ ଆଉ ବହୁତ ସହଜରେ ଆଉ ଗୋଟେ ନୂଆ ଟେଷ୍ଟ ବି ମିଳିଯିବ ଖାଇବା ପାଇଁ। ତାପରେ ଏଇଠି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ମୁଁ ଏଇଠି ଅଳ୍ପ ନେଇଛି, ଆପଣ ଟିକେ ଅଧିକା ନେଇପାରିବେ। ତାପରେ ଯେଉଁ କାଟିକି ରଖିଥିଲେ ପିଆଜ, ସେଇଥିରେ ଆମେ ପକାଇଦେବା। ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ ଭାଜିବା ବି କିଛି ଦରକାର ନାହିଁ ସେଭଳିଆ। ଆଉ ଆପଣ ଯଦି ଅଧିକା ଗ୍ରେଭି କରିବା ପାଇଁ ଚାହୁଁଥିବେ, ଯେହେତୁ ଏଠି ମସଲା କମ୍ ଅଛି, ତାହେଲେ ଏଇଠି ଅଧିକା ପିଆଜ ଆଉ ଟିକେ ନେଇକି ଗ୍ରେଭି ଅଧିକା କରିପାରିବେ। ଆଉ ଏଇଠି ମୁଁ ସେଥିରେ ଆଉ ଭୃସଙ୍ଗା ପତ୍ର କିଛି ପକାଇ ଦେଇଛି ଗୋଟା। ପିଆଜ ଏଇଠି ଆମର ଭାଜି ହୋଇଯାଇଛି। ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆମେ ଏବେ ସେଥିରେ ପିଆଜରେ ପକାଇ ନେଇଛେ। ଚିକେନକୁ ଏବେ ଆମେ ପିଆଜ ଆଉ ତେଲ ସହିତ ଭଲ ଭାବରେ ମିଶାଇ ନେଇକି ତାକୁ ଢାଙ୍କୁଡ଼ିକି ଆମେ ଛାଡ଼ିଦେବା ସିଝିବା ପାଇଁ। ଯେହେତୁ ଏଇଠି ଦହି ପଡ଼ିଛି ଆଉ ଚିକେନରୁ ମଧ୍ୟ ପାଣି ବାହାରିବ, ତେଣୁ ତାକୁ ଆମେ 5-10 ମିନିଟ୍ ଛାଡ଼ି ଦେଇପାରିବା ଆରାମସେ। ଏଇଭଳି ଭାବରେ ଆମେ ଦୁଇ ତିନି ଥର ଢାଙ୍କୁଣୀ ଖୋଲିକି ଚଲେଇ ନେବା ଚିକେନ୍ ସିଝିଲା ପର୍ଯ୍ୟନ୍ତ ଆଉ ତା'ର ପାଣି ମରିଲା ପର୍ଯ୍ୟନ୍ତ। ଏମିତି ଚିକେନ୍ ବନେଇବା ପାଇଁ ଆମକୁ ମସଲା କଷିବା ପାଇଁ ପଡ଼ିବନି। ବାସ୍, ପିଆଜ ଭାଜିଲେ, ତାପରେ ସେଥିରେ ଯେଉଁ ମେରିନେଟେଡ଼୍ ଚିକେନ୍କୁ ଆମେ ପକାଇଲେ, ତାପରେ ତାକୁ କଷିଲେ, ବାସ୍, ଚିକେନ୍ ରେଡ଼ି। ଏବେ ମୁଁ ଏଇଥିରେ ଟିକେ ଚିକେନ୍ ମସଲା ପକାଇ ନେଇଛି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେବା। ରେଷ୍ଟୁରାଣ୍ଟ ଟାଇପ୍ର ଯେତିକି ଆଇଟମ୍, ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଲେ ତା ଟେଷ୍ଟ ଟିକେ ଭଲ ଆସିଥାଏ। ତେଣୁ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ ଭୁଲିବେନି। ଏଇଠି ଆମର ଚିକେନ୍ ରେଡ଼ି ହେଇଯାଇଛି। ବାସ୍, ଅଳ୍ପ ଟିକେ ସମୟ ପରେ ତାକୁ ଆମେ ବନ୍ଦ କରିଦେବା। ଅଧିକା ଗ୍ରେଭି କରିବା ପାଇଁ ହେଲେ ଆପଣମାନେ ଏଇଠି ଆଉ ଦୁଇ ତିନୋଟି ପିଆଜ ମଧ୍ୟ ଆଡ଼୍ କରିନେବେ ମସଲାରେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇ ରେସିପିଟି ଚିକେନ୍ ଯେଉଁମାନେ ବି ଖାଉଥିବେ, ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ଥରେ ବନେଇକି ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।